ହରି ଓମ୍ ପିଲାମାନେ ଆସ ଗୀତ ଗାଇବା ଦ୍ୱିତୀୟ ଭାଗ ପୁସ୍ତକ ଯେଉଁ ପୁସ୍ତକଟି ତୁମେ ଦେଖୁଛ ଏ ପୁସ୍ତକଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିଶୁବାଠିକା ଅର୍ଥାତ୍ ଶିଶୁ ବୋଧ ଶ୍ରେଣୀରେ ତୁମମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପୂଜ୍ୟ ପୂଜା ଗୁରୁଜୀ ଗୁରୁମା ମାନଙ୍କ ଦ୍ୱାରା ପଢ଼ୁଛ ଅଧ୍ୟୟନ କରୁଛ ପୁସ୍ତକଟି ହେଉଛି ଆସ ଗୀତ ଗାଇବା ଦ୍ୱିତୀୟ ଭାଗ ଶିଶୁ ବୋଧ ଶ୍ରେଣୀ ପାଇଁ ଆସ ଗୀତ ଗାଇବା ଦ୍ୱିତୀୟ ଭାଗ ଶିଶୁ ବୋଧ ଶ୍ରେଣୀ ପାଇଁ ଏ ପୁସ୍ତକର ପୂର୍ବରୁ ମୁଁ ଟିକି ଚଢ଼େଇ ନାଲି ଟୁକୁ ଟୁକୁ କବିତା ବା ଗୀତ ଦୁଇଟି ମୁଁ ଛାଡ଼ି ଦେଇଛି ଏବେ ଆଜି ଡାହୁକ ଡାକୁଛି ଗୀତଟି ତୁମମାନଙ୍କ ଆଗରେ ବୁଝେଇବି ଡାହୁକ ଡାକୁଛି କ'ଣ ଦେଖ ଡାହୁକ ଦେଖୁଛ ତ ପିଲେ ଡାହୁକ ଡାକୁଛି ହାତ କୁହଲାଇ ଟାଣୁଛନ୍ତି ରଥ ଲୋକ ଟାଣୁଛନ୍ତି ଲୋକ ରଥ ଦଉଡ଼ି ଘଡ଼ ଘଡ଼ କରି ରଥ ଚାଲୁଅଛି ବାହାରିଛି ଜଗାରାଇଜ ବୋଲି ଡାହୁକ ଡାକୁଛି ହାତ କୁହଲାଇ ଟାଣୁଛନ୍ତି ଲୋକ ରଥ ଦଉଡ଼ି ଘଡ଼ଘଡ଼ କରି ରଥ ଚାଲୁଅଛି ବାହାରିଛି ଜଗାରାଇଜ ବୋଲି ଆଗରେ ଚାଲିଛି ତାଳ ଧ୍ୱଜ ରଥ ବସିଛି ବଳିଆ ବାହୁ ଲମ୍ବାଇ ମଝିରେ ଯାଉଛି ଦେବ ଦଳନ ଯେ ହସନ୍ତି ସୁଭଦ୍ରା ମୁହଁ ଲୁଚାଇ ଆଗରେ ଚାଲିଛି ତାଳ ଧ୍ୱଜ ରଥ ବସିଛି ବଳିଆ ବାହୁ ଲମ୍ବାଇ ମଝିରେ ଯାଉଛି ଦେବ ଦଳନ ଯେ ହସନ୍ତି ସୁଭଦ୍ରା ମୁହଁ ଲୁଚାଇ ଘଡ଼ ଘଡ଼ କରି ରଥ ଚାଲୁଅଛି ବାହାରିଛି ଜଗାର ଆଇଜ ବୁଲି ପଛରେ ଆସୁଛି ନନ୍ଦି ଘୋଷ ରଥ ଜଗା ଆଖିରେ ତ ପଲକ ନାହିଁ ଘଡ଼ ଘଡ଼ କରି ରଥ ଚାଲୁଅଛି ବାହାରିଛି ଜଗାର ଆଇଜ ବୁଲି ପଛରେ ଆସୁଛି ନନ୍ଦି ଘୋଷ ରଥ ଜଗା ଆଖିରେ ତ ପଲକ ନାହିଁ ରଥଯାତ ଦେଉଳ ଛାଡିଛି ଭକ୍ତ ସାଙ୍ଗରେ ମିଶିବା ପାଇଁ ରଥ ଯାତ୍ରାରେ ଦେଉଳ ଛାଡିଛି ଭକ୍ତ ସାଙ୍ଗରେ ମିଶିବା ପାଇଁ ଘଡ ଘଡ କରି ରଥ ଚାଲୁଅଛି ବାହାରିଛି ଜଗା ରାଇଜ ବୁଲି ଘଡ ଘଡ କରି ରଥ ଚାଲୁଅଛି ବାହାରିଛି ଜଗା ରାଇଜ ବୋଲି ଦେଖ ଡାହୁକ ଡାକୁଛି ଡାହୁକ କିଏ ବେତକୁ ହଲେଇ ରଥର ଆଗରେ ଯେଉଁ ଡାହୁକ ବେତ ହଲେଇ ହଲି ଇସାରା ଦେଇଥାନ୍ତି ରଥ ଏପଟେ ନିଅ ସେପଟେ ନିଅ ସେ ହେଲେ ଡାହୁକ ହେଲା କି ସେ ବେତକୁ ହଲେଇକି ଡାକୁଛନ୍ତି ହେଲା ଲୋକମାନେ ରଥ ଦୌଡ଼ି ଟାଣୁଛନ୍ତି ଦୌଡ଼ି ଟାଣିଲେ ରଥର ଚକ ଗଡ଼ିବ ଆଗକୁ ଗଡ଼ି ଘୋଡ଼ି ଘଡ଼ଘଡ଼ କରି ଚାଲିବ ଘଡ଼ଘଡ଼ି କରି ରଥ ଚାଲୁଅଛି ବାହାରିଛି ଜଗା ରାଇଜ ବୋଲି ଜଗା ମହାପ୍ରଭୁ ଜଗନ୍ନାଥ ବର୍ଷକୁ ଥରେ ରଥରେ ପଦାର୍ପଣ କରନ୍ତି ବାହାରକୁ ବୋଲନ୍ତି ମାଉସୀବାଡ଼ିକୁ ଯାଆନ୍ତି ଆଗରେ ତାଳଧ୍ୱଜ ତାଳଧ୍ୱଜ ରଥ ଚାଲିଥାନ୍ତି ହେ ସେଥିରେ ବଳିଆ ବସିଥାନ୍ତି ବାହୁ ଲମ୍ବାଇକି ତାହେଲେ ବଳିଆଙ୍କର ମହାପ୍ରଭୁ ବଳଭଦ୍ରଙ୍କର ରଥଙ୍କର ନାମ ହେଉଛି ତାଳଧ୍ୱଜ ରଥ ମଝିରେ ଯାଉଛି ଦେବଦଳନ ଯେ ହସନ୍ତି ସୁଭଦ୍ରା ମୁହଁ ଲୁଚାଇ ମଝିରେ ତାଙ୍କ ଭଉଣୀ ସାନ ଭଉଣୀ ସୁଭଦ୍ରା ରଥରେ ପ୍ରଦା ରଥାରୂଢ଼ ହୋଇଛନ୍ତି ସୁଭଦ୍ରାଙ୍କର ରଥର ନାମ ହେଉଛି ଦେବଦଳନ ରଥ ଘଡ଼ ଘଡ଼ କରି ରଥ ଚାଲୁଅଛି ବାହାରିଛି ଜଗା ରାଇଜ ବୋଲି ପଛରେ ଆସୁଛି ନନ୍ଦିଘୋଷ ରଥ ଜଗା ଆଖିରେ ତ ପଲକ ନାହିଁ ସେ ଆଖିରେ ଟିକେ ପଲକ ପକାଉନାହିଁ ପୁରା ସ୍ଥିର ଭାବରେ ଚାହିଁ ରହିଛନ୍ତି ଦର୍ଶକ ଭକ୍ତ ବନ୍ଧୁମାନଙ୍କୁ ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କର ରଥର ନାମ ହେଉଛି ନନ୍ଦିଘୋଷ ରଥ ରଥଯାତ୍ରାରେ ଦେଉଳ ଛାଡ଼ିଛି ଭକ୍ତ ସାଙ୍ଗରେ ମିଶିବା ପାଇଁ ମହାପ୍ରଭୁ ରଥଯାତ୍ରାରେ ଦେଉଳରୁ ବାହାରକୁ ବାହାରି ଆସିଛନ୍ତି ଭକ୍ତଙ୍କ ସହିତ ମିଶିବା ପାଇଁ ହେଲା ଘଡ଼ ଘଡ଼ କରି ରଥ ଚାଲିଅଛି ବାହାରିଛି ଜଗା ରାଇଜ ବୋଲି ତେବେ ପିଲେ ପରବର୍ତ୍ତୀ କବିତାଟି ରହିଛି বাজিয়া বা পিলাটি এইটা পৰৱৰ্তী কাংশৰে দেখা আজিপাইকি ৰগৱান তম ময়গন্নাথ